যাহা বিষ তা ভক্ষ জগত নাহ অমৃত ভাণ্ডিল জগতা নন্দে বুহাই দি অমৃত মলয় মন্দ জয়হি নিগম আনন্দ গুহাই দি অমৃত ସର୍ବପ୍ରଥମେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ହୃଦୟର ସ୍ୱାମୀ ଯିଏକି ସଦାସର୍ବଦା ଆମମାନଙ୍କର ବୁଦ୍ଧି ରୂପରେ ଜ୍ଞାନ ରୂପରେ ଏବଂ ଆମର ସମସ୍ତ ଇନ୍ଦ୍ରମାନଙ୍କର ଶକ୍ତି ରୂପରେ ଯେ ବିଦ୍ୟମାନ ରହି ଆମମାନଙ୍କୁ ସଦାସର୍ବଦା ପରିଚାଳନା କରୁଛନ୍ତି ଏହି ଯନ୍ତ୍ର ରୂପକ ଶରୀର ମଧ୍ୟରେ ସେ ଯନ୍ତୁ ଉପରେ ଆରୂଢ଼ ହୋଇ ଆମମାନଙ୍କୁ ପରିଚାଳନା କରୁଥିବାରୁ ଆମେ ତାଙ୍କ ପାଖରେ ସଦାସର୍ବଦା କୃତଜ୍ଞ ଏବଂ ଏହି ଜୀବ ତାଙ୍କର ଦାସାନୁଦାସ ଭାବରେ ତାଙ୍କ ଶ୍ରୀ ଚରଣରେ ନିଜକୁ ସମର୍ପିତ କରି ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଅଛି ଜୟ ଗୁରୁ ଜୟ ଜଗନ୍ନାଥ ଅଖଣ୍ଡେଇକ ବ୍ରହ୍ମ ନିତ୍ୟଯୁକ୍ତ ନିରାମୟ সো অশিন সদর্শিতঞ্জে নভবেদ্য দেশিক পুনঃ এই কথা প্রসঙ্গ আরম্ভরে মুছি যে আমি প্রত্যেক মুহূর্তে ই বিশ্বব্রহ্মাণ্ডর সবুজ আমি কিছু শিক্ষা করছে অর্থাৎ আমি যদি গোটে জল বহিযু দেখ সেটি মধ্যে শিখবার জল ঠার স্থল ভাগে বা পৃথিবী মাঠার শিখবার অক্ষিবার অনেক পশু ঠার শিখবার অনেক পক্ষী ঠার শিখবার অত জন ভালো মনুষ্য পূর্ব ধরে যে আলোচনা করা যাচ্ছিল সে মার্জিত হয়ে যায় যুক্ত হয়ে যায় এবং তা ভগবান কৃপা হয়ে যায় সে মনুষ্যটি উপরে সে সতত চেষ্টা করে যে সে সংসারে যেতদিন সেটি বঞ্চি বা রয়েছে সে কিভাবে ভাবে ভাল কাজ করব এবং নিজে মার্জিত হব অন্যক মার্জিত করাইব এবং অন্য মানুষ প্রেরণাদায়ক হয়ে পাব এই যে ভাবনা নিয়ে সে চালায় প্রত্যেক মুহূর্তে সে শিক্ষা করি বেলাবে ভাবুছি মন ভিতরে যে এই শিক্ষা বোধ মানে সরিলা এতে পাঠ পড়ি বা মোটর গিয়ে লক্ষ্য থাক নৃত্য করি নৃত্য কিছু শিক্ষা করেদলি গীত বাদ্য কিছু শিক্ষা কলি বা মু লাইন রে মজুকেশন যে পাঠ পড়ি সে মাটর ডিগ্রি করে কম্পিট করে দিলে বোধ মানে সব শিক্ষা সরিলা না না ইয়ে জীবন ভিতরে বহু কিছু শিক্ষা থাকে হুয়ে তো এই কাল ভিতরে সমস্ত শিক্ষা লাভ করার সম্ভব হে না কারণ ইয়ে জীবন ভিতরে কত যে কথা শিখবার অ জাঁবার অন্তু তাপম উপে। মানুষ সেই আমি বাছি বাছি আমার জীবন লক্ষ্য পথরে আগে পথরে ଏ ଚଲାପଥକୁ ସୁଗମ କରିବା ପାଇଁ ଯାହା ଆବଶ୍ୟକ ପଡ଼ୁଛି ଆମ ପାଇଁ ଆମେ କେବଳ ସେତିକି ହିଁ କେବଳ ତା ମଧ୍ୟରୁ ଗ୍ରହଣ କରିଚାଲିଛୁ ପ୍ରକୃତ ସମସ୍ତ କଥାକୁ କେବେ ଗ୍ରହଣ କରିବା ସମ୍ଭବ ହୋଇପାରେ ନାହିଁ ଆମ ଜୀବନରେ ବା ଆମେ ସବୁ କଥା ଶିଖି ଯାଇଛେ ବୋଲି ଯଦି ଭାବୁଛେ ତାହା ହେଉଛି ଆମର ଅଜ୍ଞାନତା କାରଣ ଆମେ ଯେଉଁ ମର୍ତ୍ତ୍ୟ ମଣ୍ଡଳରେ ଅଛେ ବା ଯେଉଁ ପୃଥିବୀ ମଣ୍ଡଳରେ ଆମେ ଏଠି ଜନ୍ମ ହୋଇଛେ ଏ ପୃଥିବୀରେ ଏଠି ଜଳ ହେଉଛି ତିନି ଭାଗ ସ୍ଥଳ ହେଉଛି ଏକ ଭାଗ ଏ ସ୍ଥଳ ଏକ ଭାଗ ମଧ୍ୟରେ ସେଥିରେ ଆମ ଗାଁଟିଏ ଆମ ଗାଁରେ ଆମର ଗୋଟିଏ ଛୋଟ ପରିବାରଟିଏ ମୁଁ ଆମ ଛୋଟ ପରିବାରରେ ସମସ୍ତ ମନ କଥା ବୁଝିପାରେ ନା ସ୍ୱାମୀ ସ୍ତ୍ରୀ କଥା ବୁଝିପାରେ ନା ସ୍ତ୍ରୀ ସ୍ୱାମୀ କଥା ବୁଝିପାରେ ନା ସ୍ୱାମୀ ସ୍ତ୍ରୀ କଥା ବୁଝିପାରେ ନା ପିତାମାତା ପୁତ୍ର କଥା ବୁଝିପାରନ୍ତିନି ନିଜ ପୁତ୍ର ସୁପୁତ୍ର ସେ ବାପା କ'ଣ ଚାହାନ୍ତି ତାଙ୍କ କଥା ବୁଝିପାରେ ନା ବା ମୋ ନିଜ ପରିବାରକୁ ମୁଁ ନିଜେ ସୁବାଟରେ ପରିଚାଳିତ କରିପାରୁନାହିଁ ନିଜକୁ ପାରୁନାହିଁ ତାପରେ ଆମ ଗାଁ ଆମ ସାଇ ପଡ଼ିଶା ଏତେ କଥା ଅଛି ମୁଁ ଯଦି ନିଜ ପରିବାରକୁ ଠିକ୍ ଭାବରେ ପରିଚାଳିତ କରିପାରିବାର ଶକ୍ତି ମୋ ଭିତରେ ନାହିଁ ମୁଁ ଜାଣିପାରୁନି ମୋ ସ୍ତ୍ରୀ କଥା ଜାଣିପାରୁନି ତା ମନ କଥା ବୁଝିପାରୁନି ସ୍ତ୍ରୀ ସ୍ୱାମୀ କଥା ବୁଝିପାରୁନି ପିତାମାତା ପୁତ୍ର କଥା ପୁତ୍ର ପିତାମାତାଙ୍କ କଥା ସାଇ ପଡ଼ିଶାଙ୍କ କଥା ଗାଁ କଥା ଇଏ ତ ବହୁତ ବଡ଼ ବଡ଼ କଥା ଯଦି ଆକୁ ମୁଁ ବୁଝିପାରୁନି ଏବଂ ସମ୍ପୂର୍ଣ୍ଣ ଭାବରେ ମୋ ଗାଁରେ କେତେ କଥା ଅଛି ତାକୁ ଯଦି ଜାଣିନି ତା'ପରେ ମୋ ଜିଲ୍ଲାର କଥା ତାପରେ ମୋ ଜିଲ୍ଲା ପରେ ହେଉଛି ମୋ ରାଜ୍ୟର କଥା ৰাজ্যৰে মই কণ সবু অঁ তাৰ সম্পূৰ্ণ মোৰ জন্মৰু শেষ পৰ্যন্ত মোৰ ৰাজ্যৰ সমস্ত পাহাৰ পৰ্বত গলি কন্দি ক'ি ক' অ দেখিনি দেখিব সম্ভৱ হ'ন মোৰ আছোঁ মৰি যুঁজি পচাশ বৰ্ষ বঞ্চুঁ কি শহে বৰষ বঞ্চ ষাঠি বৰষ বাৰি তাৰ ভিতৰত মতে সম্ভৱহীন যেতিয়া পচৰা যায় তু তু ক'ৰ ৰাজ্যৰে জন্ম হৈছু আন্ধ্ৰৰে কিছাৰে କି ମହାରାଷ୍ଟ୍ରରେ ମୁଁ ଟିକେ କେଉଁଠି ଜନ୍ମ ହୋଇଛି ତାହେଲେ ପ୍ରଚାର ତୁ ସମସ୍ତ ତ ଯେଉଁ ସେ ଯେଉଁ ରାଜ୍ୟର ଯେତେ ଯେଉଁଠି ସବୁ କେତେ ଗାଁ ଅଛି କେଉଁଠି କେତେ ଦୀନ ଦେବତା ଅଛନ୍ତି କେତେ ଗୁମ୍ଫା କେତେ ପାହାଡ଼ କେତେ ପର୍ବତ କେତେ ଝରଣା କେତେ ଦେଖିବା ସ୍ଥାନ ଅଛି କେତେ ଗୁପ୍ତ ସ୍ଥାନ ସବୁ କିନ୍ତୁ ବୁଲିଛୁ ତା ଜୀବନରେ ସମ୍ଭବ ହୋଇପାରୁନି ଦେଖିବା ସମ୍ଭବ ହେଇପାରୁନି ଯଦି ମୋ ଗାଁ କଥା ମୁଁ ଦେଖିବା ସମ୍ଭବ ହେଇପାରିଲାନି ଯଦି ମୋ ଜିଲ୍ଲା କଥା ହେଇପାରିଲାନି ମୋ ରାଜ୍ୟ କଥା ସବୁ ଦେଖିପାରିଲାନି ତାହେଲେ ଆହୁରି ଦେଶ ରହିଲାଣି ଆମ ଦେଶରେ କେତେ ଆଡ଼େ କେତେ କଥା ସବୁ ଅଛି ଆମେ କ'ଣ ସବୁ କଥା ଦେଖିଛି ସବୁ ଜାଣିଛେ পুরুষ দেশ ছাড়লে বিদেশ অসুত কথা আছে তাহলে সম্পূর্ণ জীবন সম্ভব নয় বিদেশ যাই সব কেমন বিদেশ যাইপ না কিছু বিদেশ যাও জীবন ভিতরে অল্প কিছু লোক সমস্ত যাইপার না ইয়ে তো গলা ইয়ে সাধারণস্থলভাগের কথা আমার জলভাগ যে ভাগ তা ভিতরে সে কথা না আমি তা গবেষণা সম্ভব হয়ে এবং এই মাটি তলে আমি যে ভূপৃষ্ঠের আছে মাটি তলে কে তেলকি আছে কেতে সুনা আছে কে রূপা কেতে লুহা কেতে তম্বা সিষা কইলা এ সম্পূর্ণ ভাবে আমি এপর্যন্ত অবগত এই এইটি জন্ম যে আমি হইছি তেনু কেত জানিবার কথা আছে কে শিখিবার কথা আছে জীবন ভিতরে তেনু শিক্ষা সরিলা কমিটি আমার আমি ভাবুছি আমি সব জাঁপারিছি না আমি গোটে সীমিত আমো জীবন জীবনচর্যা ভিতরে আমি জীবন কি গঠন পাই কৌশি এক কথার আমি তাহলে মাষ্টর হয়েছে বা অভিজ্ঞতা লাভ করছে আমি সেই কথা দখল অছে আমার আমি সেই কথা পরেষণ করুচে সেই কথা কৌচে আমি ভাবু মু বহু বড় বহু কথা জানিছি তাহা আউ জন আউ গোটি কথা জাগছি তুমি যা জাছ আউ জ অন্য কথাটি জাগছি তুমি নৃত্য জাঁলে সে গীত জা তুমি নৃত্য পরিবেশন করছ নৃত্য বিশারদ নৃত্যরে করছ সে গীতরে মাষ্টর সে গীত কথা শিখোছি তো তুমি নৃত্য শিখলে সে গীত তুমি গীত না সে নৃত্য এইভাবে গোটিপরে গোটি অভাব দেখা যায় সমস্ত ভিতরে জনে যদি ভেষজ বিজ্ঞান ভিতরে জন যদি হোক অস্থি শল্য বিভাগ ডাক্তার আজে হচ্ছে বিভাগের জনে কি চক্ষু বিভাগের জনে কি কর্ণ কি গলা তেমন জনে যদি সেপেটি আজে আছে জনকর গোটি অভাব রয়েছে তা ভিতরে তেমন জীবন সম্পূর্ণ ভাবে কোশি শিক্ষা জন অবগত হয়ে পে না ভিন্ন ভিন্ন প্রকার শিক্ষা গ্রহণ কর ବା ଭିନ୍ନ ଭିନ୍ନ କଥାକୁ ଅବଲମ୍ବନ କରୁଥିବାରୁ ଜଣେ ଜଣଙ୍କର ଅଭାବକୁ ପୂର୍ଣ୍ଣ କରେ ତେଣୁ ଆମେ ସମସ୍ତେ ଉଭୟ ଉଭୟଙ୍କର ପରିପୂରକ ହୋଇଥିବାରୁ ଜଣେ ଆଉ ଅନ୍ୟ ଜଣଙ୍କର କାମରେ ଆସେ ଜଣଙ୍କୁ ଛାଡ଼ି ଅନ୍ୟ ଜଣେ ସାମାଜିକ ପ୍ରଥା ଭିତରେ ବଞ୍ଚିପାରିବ ନାହିଁ ଜଣେ ଯଦି ଚର୍ମ ବିଭାଗର ଡକ୍ଟର ଅଛି ବା ଡାକ୍ତର ଅଛନ୍ତି ଚିକିତ୍ସା କରୁଛନ୍ତି ସେ ଗଳା ବିଭାଗଙ୍କ ଉପରେ ନିର୍ଭର କରିବେ ଗଳା ବାଲା ଚର୍ମବାଲାଙ୍କ ଉପରେ ନିର୍ଭର କରିବେ ଜଣେ ପେଟ ରୋଗ ବାଲା ସେ ମସ୍ତିଷ୍କର ଉପରେ ନିର୍ଭର କରିବେ ମସ୍ତିଷ୍କ ରୋଗ ବାଲା ସେ ପେଟ ଉପରେ ନିର୍ଭର କରିବେ ଏଭଳି ଭାବରେ ଯେତେ ସବୁ ସଂସାର ଭିତରେ ଜଣେ କୃଷକ ମଧ୍ୟ ଛୋଟ କାମଟି କରୁନା କାହିଁ ସବୁଠାରୁ ବଡ଼ କାମ ଅଛି କୃଷି ଗୋରକ୍ଷ ଦ୍ଵାରା ଆମ ସଂସାର ସମୃଦ୍ଧ ହୁଏ ଆମେ ଯେତେ ଆଜି ବଡ଼ ହେଇଛେ ଯାହା ହେଇଛେ ଯଦି ଜଣେ କୃଷକ ଆମ ବ୍ୟାକ୍ଗ୍ରାଉଣ୍ଡରେ ବା ପ୍ରୋତ୍ସାହପଟେ ଯଦି ସେ କୃଷି ଚାଷ କରୁନଥାନ୍ତା ଯେ ଚାଷରେ ତା'ର ଅଭିଜ୍ଞତା ନଥାନ୍ତା ଭଲ ଶସ୍ୟ ହେଉନଥାନ୍ତା ଆମେ ଆମ ଆମ ପାଖରେ ରୋଜଗାରରେ ପଇସା ଅଛି ପଇସା ଦେଇ କିଣିବା କେମିତି ହେବ ସେ ଜିନିଷ ଆସିବ କେଉଁଠୁ ଆମ ପାଖେ ସେ ସିନା ତାକୁ ପ୍ରଡ଼କ୍ସନ୍ କଲେ ବା ସେ ତାକୁ ଉତ୍ପାଦନ କଲେ ସେ ଜିନିଷକୁ ସିନା ଧାନ ଚାଉଳ ବିରି ମୁଗ ଫଳ ପନିପରିବା ଆମେ ତାକୁ କିଣିକି ଆଣି ଖାଇବା ଯଦି ସେ କୃଷକ ଯଦି ଘରେ ଶୋଇବ ଖାଲି କହ ମୁଁ ବି ରୋଜଗାର କରିବି ଖାଲି ଟଙ୍କା ସମସ୍ତେ ଟଙ୍କା ରୋଜଗାର କରିବେ କୃଷିକାର୍ଯ୍ୟ ବନ୍ଦ ହେଇଯିବ ତାହେଲେ ଆମକୁ ଟଙ୍କା ଖାଇକିରି କେବେ ବଞ୍ଚିବା ଆମେ ତେଣୁ ଆମେ ଟଙ୍କା ରୋଜଗାର କରିବା ପାଇଁ ଆମର ଯେତିକି ସମାଜ ପ୍ରତି କର୍ତ୍ତବ୍ୟନିଷ୍ଠ ରହିଛି ତତ୍ଧିକ ରହିଛି କୃଷକମାନଙ୍କର କାରଣ ଆମର ଖାଦ୍ୟର ଭଣ୍ଡାରକୁ ସେଇମାନେ ଆମକୁ ଯୋଗାଇଛନ୍ତି ଏବଂ ଯେଉଁମାନେ ଗୋରକ୍ଷ କରୁଛନ୍ତି ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଅର୍ଥାତ୍ ଯଦି ଗୋଟିଏ ଜାଗାରେ କୃଷିକାର୍ଯ୍ୟ ହୋଇଗଲା ବା କୌଣସି ଜିନିଷ ଉତ୍ପାଦନ ହୋଇଗଲା କଳକାରଖାନା ଦ୍ଵାରା ତାହା ଗୋଟିଏ ଜାଗାରେ ଆଉ ଗୋଟିଏ ଜାଗାକୁ ଗଲେ ସିନା ଅନ୍ୟ ଜଣେ ତାକୁ ଗ୍ରହଣ କରିବ ସମସ୍ତଙ୍କର କ'ଣ ସବୁ ସୁବିଧା ଅଛି ସମସ୍ତେ ଯାଇକରି ମାନେ ସମସ୍ତେ ପଥଶ୍ରାନ୍ତ ହୋଇକିରି ବା ସେଇ ଜାଗାରେ ପହଞ୍ଚିକି ସେ ଜିନିଷକୁ ଆହରଣ କରିପାରିବେ ତେଣୁ ଏ ଜିନିଷକୁ ଜଣେ ଜଣଙ୍କ ପାଖରେ ନେଇକି ପହଞ୍ଚିବାର ଦାୟିତ୍ୱ ହେଉଛି ବାଣିଜ୍ୟିକମାନଙ୍କ ବାଣିଜ୍ୟ ବ୍ୟବସାୟୀମାନଙ୍କର ବାଣିଜ୍ୟକରଣ ଦ୍ୱାରା କ'ଣ କରାଯାଉଛି ଏ ଦେଶରୁ ସେ ଦେଶକୁ ଯାଉଛି ସେ ଦେଶ ଜିନିଷ ଏ ଦେଶକୁ ଆସୁଛି ବା ମୋ ରାଜ୍ୟର ଜିନିଷ ଅନ୍ୟ ରାଜ୍ୟକୁ ଯାଉଛି ଅନ୍ୟ ରାଜ୍ୟ ଜିନିଷ ଏ ରାଜ୍ୟକୁ ଆସୁଛି ବିକା କିଣା ଚାଲିଛି ବାଣିଜ୍ୟିକ ବ୍ୟବସାୟ ଦ୍ୱାରା ତେଣୁ ଇଏ ମଧ୍ୟ ଜଣଙ୍କ ଦ୍ୱାରା ହେଇପାରିବେ ସମ୍ଭବ ନୁହେଁ ଜଣେ ଆଉ ଜଣଙ୍କ ଦ୍ୱାରା ନିର୍ଭରଶୀଳ ହେଉ ତା ଭିତରେ ତେଣୁ ଆମେ ସମସ୍ତେ ସମସ୍ତଙ୍କ ଦ୍ୱାରା ପରିପୁଷ୍ଟ ହେଇଥିବାରୁ ଏଠି ସମସ୍ତେ ସମସ୍ତଙ୍କର ଆବଶ୍ୟକ ଏଠି ପୂରଣ କରୁଛୁ କେହି ଏଇଠି କହିପାରିବେନି ଯେ ମୁଁ ହେଉଛି ବଡ଼ জনে যদি কওঁ বড় জে যদি কওঁ নাচৰে বড় জে কওঁ গীতৰে বড় জে যদি ডাক্তৰ কওঁ যে পেট বিভাগেৰে বড় আছে মোৰ আখিপি বাৰ আখিৰে আৱশ্যক ৰতো আখি আৱশ্যক পঢ়িব পেট বা কিছু কৰি পাৰিবি নেকি পাঠ সেইভাৱে ভাৱেৰে মাথমেটিক্সৰ আৱশ্যক ৰ ইংলিছৰ ৰচি যেনে ইংলিছৰ যি মানে মাষ্টৰ ডিগ্ৰী কৰি মাথমেটিক্সৰ আৱশ্যক নহ'ব ত'লে সংসাৰে ইঞ্জিনিয়ৰিং কাম কেতিয়াও কালকুলেচন কেমি হ'ব সাইন্স কেমি চলিব তোমাৰ এই সবুবে সমস্তৰ সবু জিছৰ আৱশ্যক ৰ গোটেই শিক্ষক অন্য়োটি শিক্ষকৰ আৱশ্যক পূৰণ কৰুঁচি তোমাৰ আমি গোটেই শিক্ষক ছাড়ে আগ গোটেই শিক্ষক পাঠ পঢ়ি যাওঁ এইভাৱ ভাৱে আমাৰ সমাজে সমস্তৰ সমস্ত আৱশ্যক থস্ত আৱশ্যকু মেণ্টাই যায় আমি উভয়ে উভয়ৰ সমস্তে হিতেইশী বন্ধু ৰূপে জীৱন যাপন কৰোঁ କୃଷକ ଯେଭଳି ଆମର ବନ୍ଧୁ ବାଣିଜ୍ୟକରଣ କରୁଥିବା ମଧ୍ୟ ସିଏ ମଧ୍ୟ ହେଉଛି ଆମର ଆଉ ଗୋଟିଏ ବନ୍ଧୁ ତେଣୁ ଏଠି ସ୍ୱାର୍ଥପର ଭାବରେ ଆମେ କହିବାନି ଯେ ମୁଁ ଟଙ୍କା ରୋଜଗାର କରୁଛି ଖାଲି ଟଙ୍କା ଅଛି ମୁଁ ସମସ୍ତ କୃଷିଜାତ ଜନ୍ମକୁ କିଣି ଆଣି କିଣୁ ଏକାଠି ଖାଇକି ଭୋଗ କରିବି ଆଉ ଦୁନିଆରେ ସମସ୍ତେ ନଷ୍ଟ ହୋଇଯାଆନ୍ତି ଇଏ ସ୍ୱାର୍ଥପରତା କେବେ ହେଲେ ଆମମାନଙ୍କୁ କ୍ଷମା ଦେବ ନାହିଁ ବା ଆମେ ଜଣେ ଭଲ ମଣିଷ ବୋଲି ପରିଚିତ ହୋଇ ସମାଜରେ ରହିପାରିବା ନାହିଁ ଏହା ହେଉଛି ଏକ ପଶୁପକ୍ଷୀଙ୍କ ଜୀବନଯାପନ ଭଳି ଯେଭଳି ଭାବରେ ଆମେ ଦେଖିବା ଯେ গোটিয়ে পত্রে যদি আমি কিছু খাদ্য নিয়েকি সংগ্রহ করি গোটে রাস্তায় রকি কুকুর মানুষ ডাকা এবং কুকুর মানুষ কে তুমি সমস্ত সমাধার বাটি রাখে তা সম্ভব হবেনি কামুড়া কামুড়ি হয়েছে পত্র চিদে কে খাইপারে নি অবা যে বড়বান হয়ে কামুড়ি মারিদে কি বা হটে কি সে নিজে সব খাই দেদ আজ এইভাবে আমি যে মনুষ্য জীবন যাপন এইভাবে প্রভৃতি আমার হয়েছি থবেকানন্দ কহিলে। যে গোটে কাম কর কিছু খাদ্য নিয় কিছু খাদ্য নিয়ে ଛକ ଉପରେ ରଖିଦିଅ ବର୍ତ୍ତମାନ ଯେତେ ସବୁ ଅଛନ୍ତି ଆମର ଗାଈ ଗୋରୁ ତୃଣଭୋଜି ପ୍ରାଣୀମାନେ କିଛି ଘାସ କାଟିକିରି ଏବଂ କିଛି ଚୋକଡ଼ ବସ୍ତାରେ ନେଇକି ଛକ ଉପରେ ରଖିଦିଅ ଯେତେ ବୁଲା ଗାଈ ଗୋରୁ ଯଦି ଖାଇବାକୁ ପାଉନାହାନ୍ତି ସେମାନେ ଖାଇବେ ଦେଖାଗଲା ସେ ଯେଉଁ ଘାସ ଥୁଆ ହେଇଥିଲା ଘାସର ଗଦାଟିଏ ଥୁଆ ହୋଇଥିଲା ସେଠି ଚୋକଡ଼ ମଧ୍ୟ ଗୋଟିଏ ଜାଗାରେ ଗଦା ହୋଇଥିଲା ଗାଈମାନେ ଆସିଲେ ଗୋଟିଏ ଗାଈ ଆସିଲେ ମୁହଁ ପୁରାଇଲା ସେ ପେଟ ଭରି ଖାଇଲା କିଛି ଘାସ ଖାଇଲା ସେଠି ପାଣି ବି ଧି ପିଇଲା ସେ ତା'ର ଚାଲିଗଲା ଆଉ ଗୋଟିଏ ଆସିଲା ଖାଇଲା ପେଟ ଭରିକି ଘାସ ଖାଇଲା ଚୋକଡ଼ ଖାଇଲା ସେଠି ପାଣି ଧରି ପିଇଲେ ସେ ଚାଲିଗଲା ଏଇଗୁଡ଼ା ସରିବା ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଆସିଲେ ଯାହାର ଯେତିକି ଆବଶ୍ୟକ ଖାଇଲେ ପିଇଲେ ଚାଲିଗଲେ ସେଇଠୁ ସେଠି କଥା ହେଲା ଯେ ଆଉ ଗୋଟିଏ ଛକରେ କିଛି ଚାଉଳ ଡାଲି ପରିବା ରଖିଦିଅ ମନୁଷ୍ୟମାନଙ୍କ ପାଇଁ ଲେଖିଦିଅଟା ମନୁଷ୍ୟମାନଙ୍କ ପାଇଁ ସେଠି ଦେଖାଗଲା ଯେ ଚୋକଡ଼ ଘାସକୁ ଗୋଟିଏ ପରେ ଗୋଟିଏ ଗାଈ ଯେତିକି ଆବଶ୍ୟକ ଖାଇଲେ তাৰপৰা গোটেই পাৰি গোটেই পলাই গ'লে চৰিয়া পৰ্যন্ত মনুষ্য যোন পনিপৰীয়া চাউল ডাঙি থোৱা হৈছিল গোটেই মনছ আছিল সেই তাৰ যেতি দৰকাৰ দ্বিতীয় মনুষটি আছিল তাৰপাছত দেখিলে যি বেগ থাকিলে বেগে ভৰ্তি কৰি তাৰ যেতিয়া আৱশ্যক ঠাই অধিক নে পলাই গেলা তৃতীয় ব্যক্তিটি আছিলে সবু আনাই তাৰ গাড়ীৰে সবু যাক ল'ড কৰি ঘৰটো সেই পলাই গ'ল তাৰমানে তিনিজনৰ তিনিজনৰ মনুষ্য দ্বাৰা অপ্ৰভূত হৈগল হোৱেত যাওঁক হাজাৰজনে লোক বান্টিকি খাই পাৰিন্ত যা ধ হৈছিল ଯେଉଁ ଖାଦ୍ୟକୁ ରଖାଯାଇଥାନ୍ତା ହଜାର ଲୋକ ଗୋଟିଏ ଜଣେ ଜଣେ ଯଦି ନିଜ ଆବଶ୍ୟକ ମୁଁ ତାକୁ ନେଇଥାନ୍ତେ ହଜାର ଲୋକ ଯାହାକୁ ଖାଇଥାନ୍ତେ ତାକୁ ସମସ୍ତେ ତାକୁ ତିନି ଜଣ ଲୋକ ତାକୁ ଏକାଥରେ ଆସିଲେ ଅପହରଣ କରି ଗାଡ଼ିରେ ଲଗାଇ ତାଙ୍କ ଘରକୁ ନେଇ ପଳେଇଗଲେ ଏ ସମାଜକ୍ର ଏଇଆ କ'ଣ ଏ ସମାଜକ୍ର ଆଜି ଯେଉଁ ଆମ ଆଜି ଅଭାବ ଦେଖାଦେଇଛି ଆଜି ଆମେ ଅସୁବିଧା ଅନାଅଟନ ନିର୍ଭର ତାର କାରଣ ହେଉଛି ସେୟା ଈଶା ବାସ ଇଦଙ୍ଗ ସର୍ବଙ୍ଗ ଯତ୍କିନ୍ତି ଆ ଜଗତଙ୍ଗ୍ ଜଗତ ଈଶ୍ୱର ସମସ୍ତ ଜଗତ ସୃଷ୍ଟି କରିଛନ୍ତି ଇଏ ସମସ୍ତଙ୍କ ପାଇଁ ବଢ଼ିବା ଖାଇବା ପିଇବା ପାଇଁ ସମାନ ପରିମାଣରେ ସବୁ ଯେ ଯାହା ଆବଶ୍ୟକ ମୁତାବକ ସମସ୍ତେ ଗ୍ରହଣ କରିବେ ଈଶ୍ୱର ସମସ୍ତେ ସୃଷ୍ଟି କରିଛନ୍ତି ସେ ଆମର ପିତାମାତା ତାଙ୍କର ହେଉଛି ଏ ସଂସାର ସୂର୍ଯ୍ୟ ଚନ୍ଦ୍ର ଆଜି ତାଙ୍କ କଥାରେ ପରିଚାଳିତ ଋତୁ ପରିବର୍ତ୍ତନ ହେଉଛି ତାଙ୍କ କଥାରେ ଜଳ ବର୍ଷା ହେଉଛି ତାଙ୍କ ଇଚ୍ଛାରେ ପବନ ବହୁତ ତାଙ୍କ ଇଚ୍ଛାରେ ଆମେ ସବୁ ତାଙ୍କ କଥା ଗ୍ରହଣ କରୁଛେ যদি সবু কথা সান পরিমাণে গ্রহণ করছে সূর্য যদি সান ভাবে তাঁর কিরণ সান ভাবে সেটি ধনী নিধনী জাতি ধর্ম কিছু না সূর্য তাঁর কিরণ সকাল উধ সমস্ত সানভাবে বিতরণ করতে এবং সেটি জলটি নদীতে বহিযায় সে সমস্ত বহিযা কীট পতঙ্গ তাপরে যখন অনেক গছলতা সমস্ত চের দ্বারা তাকে শোচন করে খাইবে পশুপক্ষী মানে তাকে পানীয় রূপে গ্রহণ করবে মনুষ্য গ্রহণ করবে সমস্ত জীবজন্তুপ্রাই সে তার বক্ষ মেলাই জলরাশি সমস্ত আসুন তা সানভাবে গ্রহণ করতে এবং গছরে ফলটিয়ে ফুটিছে জঙ্গলে বা কোশেষ ফল হয়েছে তাকে সমস্ত যেতে সেটি অশুপক্ষী তাকে খাইবে মনুষ্য খাইবে সমস্ত ভবন সৃষ্টি করছেন কিন্তু আমি যে স্বার্থপর আমি খাই খাইসার তাকে নিয়ে ফের জমেকি নিয়েকি রকি তাহলে সেদিন অনেক জন উপাস্থিত না যে যদি জনে সমস্ত খাদ্য অপহরণ করে তার তার যদি সে ঠোল কে সে কম হব না অন্য মানুষ বঞ্চিত আজ সমাজ সেই অবস্থা দেখা দিয়েছে তো আমি যে রাম রাজ্যের স্বপ্ন দেখুছি বেড়েবে তা সম্ভব হোনি কখন স্বার্থপরতা ଜଣେ ଚେଷ୍ଟା କରୁଛି ସବୁଯାକ ଗ୍ରହଣ କରି ଏକାଠି ତା ପାଖରେ ରଖି ସେ ଧନୀ ହେବ ସମ୍ରାଟ ସାଜିବ ସେ କ'ଣ ରାମ ଭଳିଆ ସମ୍ରାଟ ହେଇପାରିବ ଆଉ ଯିଏ ସମସ୍ତଙ୍କ ପଦାର୍ଥକୁ ଅପହରଣ କରିକି ନିଜେ ଭୋଗଭାଗ୍ୟ କରିବା ପାଇଁ ଭୋଗ ଭଳିଆ ଜୀବନଯାପନ କରିବା ପାଇଁ ସେ ରହିଛି ସିଏ କିଏ ପୂଜ୍ୟ ହୋଇପାରିବନି ରାମଙ୍କ ଭଳି ବା ସେ ରାମଙ୍କ ଭଳି ଚିନ୍ତାଧାରା ପ୍ରଜାରୁରନ ସେ ହେଇପାରିବନି ସେ ପ୍ରଜାଙ୍କ ଧନକୁ ଅପହରଣ କରିଛି ଯିଏ ପ୍ରଜାଙ୍କ ଧନକୁ ଅପହରଣ କରି ନେଇ ନିଜ କୌଶଳ ଦ୍ୱାରା ବୁଦ୍ଧି ଦ୍ୱାରା ତାକୁ ଛପାଇକି ରଖିକି ନିଜେ ଭୋଗ କରୁଛି এবং সে লোক কেবে প্রজানুন্দন হয়ে পার্লা না প্রজা অনুযায়িত ভগবান বলে মানিপারে সে ঘৃণার পাত্র সংসার ভিতরে হব এবং সেই ব্যক্তি স্বার্থপর ব্যক্তি তারা অশেষ ক্ষতি হব যেতলে সমস্ত সমস্ত কাজ কৃষকটি তার করছে এবং তার কৃষিজাত পদার্থকে তার বিক্রয় করছে অন্য মানে তাকে নিয়ে সমস্ত গ্রহণ করি চলা যা অর্থ মুপার করে অর্থ কমুছে যেঠু মনটা লব্ধ হাওছে বা যে অর্থ পাঁচ তা ব্যাঙ্কের বালা করি তা সঞ্চয় করছি মোরে ধন আছে তাকে মাটি তেল পতো সোনার উপর ব্যাঙ্কের টঙ্কা এবং মু সমস্ত শস্যু আনি কি বাহার কেউ তা মোটা হকের অঙ্ক লাভ করুচে মুবল এইভাবে কথা করার দ্বারা আজ সমাজের সন্তুন রক্ষা হয়ে না জনে দরিদ্র হয়েছি জনে ধনী হয়েছি জনে খাই পাওনি আর কারণ কোণ এটি ভগবানি দায়ী হচ্ছেন না এটি মনুষ্য দায়ী হয়েছে তেমন রাম রাজ্যের মানে ইয়ে রামঙ্গ যে জন রামঙ্গা গোটে বিসাদহব সি গোটাই তা সব তা দাস দাসী চাকর চাকরি সব খঞ্জা হেবে এমি গোটে কথা না রাম অর্থ হোচ্ছে আমি যে সমস্ত মার্জিত হয়ে জনে। ଜଣେ ଜଣଙ୍କର ଅଭାବ ବୁଝିପାରିବ ଏବଂ ଜଣେ ଜଣଙ୍କର ଅଭାବକୁ ମୋଚନ କରିବା ପାଇଁ ଚେଷ୍ଟା କରିବ ଏବଂ ମୋ ପାଖରେ ଆଜି ଯାହା ଅଛି ମୋର ବୁଦ୍ଧିବିଦ୍ୟା କୌଶଳ ଦ୍ୱାରା ଯାହା ଅନ୍ୟ ପାଖରେ ନାହିଁ ମୁଁ ତାକୁ ପ୍ରଦାନ କରିବି ଏବଂ ତାଙ୍କ ପାଖରେ ଯାହା ଅଛି ମୋ ପାଖରେ ନାହିଁ ମୁଁ ତାଙ୍କଠାରୁ ଆହରଣ କରିବି ବୁଦ୍ଧିଠାରୁ ଜ୍ଞାନଠାରୁ ଆରମ୍ଭ କରିକି ବୈଷୟିକ ପଦାର୍ଥ ଏବଂ ଚିକିତ୍ସା ସାଥି ଠାରୁ ଆରମ୍ଭ କରିକିରି ଖାଦ୍ୟ ପଦାର୍ଥ ପର୍ଯ୍ୟନ୍ତ ଇଏ ସମସ୍ତେ ଯଦି ସମସ୍ତଙ୍କର ଅଭାବକୁ ମେଣ୍ଟେନ କରିବାକୁ ଇଚ୍ଛା କରିବେ ତାହେଲେ ଏଇଠି ଦୁଃଖ କାହିଁ ରହିବ ଦାରିଦ୍ର୍ୟତା କାହିଁ ରହିବ ଏଠି এটি কেবল স্বার্থপরতা হি আমি দেখা দিয়েছি এবং আমার মনুষ্যত্ব আমি হরাই বসিছে তেমন মনুষ্য সেই শ্রেষ্ঠ প্রাণী রূপে জন্মলাভ করে মধ্যে সংসার ভিতরে আজ সেইভাবে ভাবে আমি দুঃখ দারিদ্র ত্রাণ ভিতরে নষ্ট হয়ে যাও জন শরীর তো আপে মানে তা মুন্ড উপরে গোড় দিয়ে চাল যাও অনদেখা করছে তাকে আও আজ যদি জনে ভাল ধন মানুষ ভালোভাবে ধনী বা শ্রেষ্ঠ ভাবে জীবনযাপন করুছি সি চিন্তা করুন যে মো পাখি এত ধন আছে কন করি মো জীবন যাক খাই মোটর তিনিপিঢ়ি পর্যন্ত তাকে খাদ্যপেয় ভোগ করি সুখ সমুদ্রে রহলাতে ইয়ে বলব আকু এ রকি কন করি জগৎ হিতর কাজের বন্ধ বাড় স্কুল ডাক্তারখানা বা লোক মান খাদ্যপেয় বাবদে যে আত্ম অন যার আবশ্যক তাকে এভাবে ভাবে ভাবান্তর মো ভিতরে আসুন ইয়ে ভাবনা যেপর্থ মো ভিতরে আসে নি সেপর্যন্ত মনুষ্য হয়েনি এবং মুক্ত ইয়ে সমাজের কোণা কল্যাণ করু না কেবল মুজে নিজে ভাবুই মনে ভিতরে বহু ধনী মানি এবং পূজ্য। সেই পূজা তাক কেকৃত কৰিব নাহি তাক মনে ৰখিব নাই সি কেৱল এই যে সংসাৰে মনুষ্য হৈ যি কাৰ্য কৰোঁ আমি যি সনাতন ধৰণৰ আমাৰ অঁ যে গোটেই আগামী জন্ম অঁ আগামী জন্ম ভগৱান তেওঁক মনুষ্য জন্ম দে কাইলৈ ভগৱান দেখিব যে যি মনুষটি মোক জন্ম দেৱলাৰ স্বাৰ্থপে মোৰ যি সৃষ্টি কৰি দেখিব মই সমস্তে মোৰ হ'ব পিলা ছু সম বুদ্ধি দি সমস্ত জ্ঞান দিদ্যা শিক্ষা লাভ কৰি কিন্তু ই তাৰ দ্বাৰা ক'ৰ কলা ন কাহাৰি হিত কলানি নিজৰ হিত কলা দেশটা কষ্ট কলা ই তুমু ইয়াক জন্ম দেকি মনোষয় কৰি লাভ কণ অ তুণু তাৰ আগামী জন্ম কেৱহ মনুষ্য হ'ব নাই সি গোটেই পশুপক্ষী কীট জন্ম সেই প্ৰাপ্ত হ'ব এই হ'ল সত্য কথা পৰৱৰ্তী অৱস্থাত আপোনাৰ জানিব যে মনুষ্য কেতিয়া অলপ প্ৰকাৰ জন্মিৰে কেতিয়া জন্ম হ'ব যি কা জন্ম হ'ব তাৰ কৰ্মফল ক'ৰ ৰো তাৰ ভিতৰত তুণু এইভাৱ ভাৱে এই সমস্ত কথা কোনো আমি যদি ভাল ভাৱে পুংখানুপুংখ বুজিবা আকৌ কি বুজাব জানে সেইভাৱ ভাৱে জে উদাৰ্চিত মনুষ্য যে বসুধৈব কুটুমক বলে ভাবুছি সে কোণ ভাবু যে অয়ং নিজ পরে গণানাং লঘুচেতাম মু এবং আউ জন হচ্ছে পর এইভাবে ভাবু লোট ছোট ছোট চিন্তাধারা যার ছোটিয়া মনটি কুটিল মন সংকীর্ণ মন লোক সে ভাবু অয়ংঙ্গ নিজ পরবেইতি গণান লঘুচেতাম উদারা চেতনা না তু বসুধৈব কুটুমক যে উদাহর লক্ষ ভাবুছে ইয়ে বিশ্বটা হাও বিশ্ব সংসার মালিক ভগবান ଆମେ ସମସ୍ତେ ହେଉଛେ ଭାଇ ଭାଇ ଇଏ ବିଶ୍ୱରେ ସମସ୍ତଙ୍କର ବଢ଼ିବାର ଆମର ଅଭି ଅଧିକାର ଅଛି ଗୋଟିଏ ପରିବାର ଯେମିତି ଜଣେ ରୋଜଗାର କରି ଅନ୍ୟ ଅକ୍ଷମ ବ୍ୟକ୍ତିମାନଙ୍କୁ ପରିପୋଷଣ କରୁଥାଏ ତାଙ୍କୁ ସକ୍ଷମ କରିବା ପର୍ଯ୍ୟନ୍ତ ଠିକ୍ ସେଭଳି ଭାବରେ ଆମେ ଯେତେ ସକ୍ଷମ ବ୍ୟକ୍ତିମାନେ ସଂସାରରେ ଅଛନ୍ତି ଆମେ ଯେତେ ଅକ୍ଷମମାନେ ଅଛନ୍ତି ତାକୁ ଯଦି ସକ୍ଷମ କରିବା ପାଇଁ ଯଦି ଆମେମାନେ ସମସ୍ତେ ଲାଗିପଡ଼ିବା ତାହେଲେ ଦେଶ ସମୃଦ୍ଧ ହେଇଯିବ ଦେଶ ହସି ଉଠିବ ଏଠି କେହି କାହାର ଶତ୍ରୁ ହିଁ ରହିବେ ନାହିଁ ଏଠି କେହି କାହା ସହିତ ଯୁଦ୍ଧ କରିବେ ନାହିଁ କେବଳ ଶାନ୍ତି ହିଁ ଶାନ୍ତି ଫେରିଆସିବ ইয়ে শান্তি আসবে হলে বা ইয়ে শিক্ষা করার হলে আমি কাহ শিক্ষা করি আউ জন যে যার হচ্ছে জন মার্জিত মনুষ্য যমুক ভালো শিক্ষা দিকে ভালো পথ প্রদর্শন করা আমার হিংসা দেশ রাগ ক্রোধ কাম ক্রোধ লোভ মোহি যে পশুক প্রভৃতি যে আমার দেরি দেওয়া সতত চেষ্টা করতে যে মনুষ্য সেই মনুষ্য হচ্ছে আমাদের প্রকৃত দৃষ্টান্ত এবং সেই দৃষ্টান্তশীল মননশীল মনুষ্য মানে সতত চেষ্টা করু ভালো শিক্ষা দ্বারা আমাদের ভালো মনুষ্যের পরিণত করা যিয়ে আমি শিক্ষা দীক্ষা দে আমি তাঁক কন কে আমি তাও গুরুত্ব দিয়ে থা অর্থাৎ সি তা অজ্ঞানরে আমান্তই থাক আমার সে গুরু হয়ে যাই যা যা ঠারে ভালো শিক্ষা করছি আমি কেব কৃতজ্ঞ হওয়া না ଆମେ ଯଦି ଗୋଟିଏ ପିମ୍ପୁଡ଼ି ଠାରୁ ମଧ୍ୟ କିଛି ଉପକାର ପାଇଛେ ଆମେ ତା ପାଖେ ଋଣୀ ହୋଇଛେ ସେ ଯେ ଆମର ସନାତନ ଧର୍ମରେ ଆମେ କେତେଗୁଡ଼ିଏ ଋଣ ଆମେ କରିଛେ ପିତାମାତାଙ୍କ ଋଣ ପିତା ଋଣ ପିତୃ ଋଣ ମାତୃ ଋଣ ଦେବ ଋଣ ଋଷି ଋଣ ଏମିତି ଅନେକ ଋଣ ଆମ ପାଖେ ରହିଛି କାହିଁକିନା ଆମେ ସମସ୍ତଙ୍କଠାରୁ ଆହରଣ କରିକି ଆଜି ବଡ଼ ମଣିଷଟିଏ ହେଇଛି ଆମେ ମାତାଙ୍କ ଠାରୁ ଆମେ ପିଲାଦିନେ ତାଙ୍କର ପାଳନ ପୋଷଣ ଦ୍ୱାରା ପିତାଙ୍କର ସଂସ୍କାର ଶିକ୍ଷା ଦେଖିବା ଦ୍ଵାରା ଗୁରୁ ଗୁରୁଜନମାନଙ୍କର ଶିକ୍ଷା ଦେଖିବା ଦ୍ୱାରା ଏବଂ ବିଦ୍ୟାଳୟରେ ଶିକ୍ଷା କରିଥିବା ଶିକ୍ଷକମାନଙ୍କ ଦ୍ୱାରା পরিশেষে আমি আধ্যাত্মিক বিদ্যা শিক্ষা করু আচার্য মানুষ যে শিক্ষা কলে এবং শেষে সদ্গু পর্যন্ত এ সমস্ত ঠুঁড় আমি যা যা শিক্ষা করে সমৃদ্ধ হয়েছে আমি সমস্ত পাখে আজ ঋণী হয়েছি কিন্তু আমি কম কর সমস্ত ঠার আহরণ করে আজকে বড় হয়ে গেলাপরে আজ আমি সমস্ত স্বার্থ পর্ভার ভুলে যাই ভুলে যাইছে আমার মাতা ভুলে যাইছে আমার পিটা ভুলে যাইছে আমার বন্ধু সহযোগকারী ভুলে যাইছে আমার দেশ ভুলি যাইছে আমার রাজ্য ভুলি যাইছে আমি আমার গ্রামাঞ্চল আমার গাঁ কু আজি সেই গাঁরে যে বুড়িটি আমি দিনে সকালে কোলিটি আনি দে খাইপাড়া আজকে গছটিয়ে লাগিয়ে পিজুড়িটি আমি তাকে পারি নিয়ে আনন্দ আজ কালি জন কি আনিকি মুন্ডেকি আনিকি দিয়ে যাই হাট নাট আজ সমস্ত পাখে আমি ঋণী হয়ে কিন্তু আজ সমস্ত কথা ভুলে যাইছে যেত বেলা আজ আমি বড় হয়ে যাইছি সমস্ত পিলা দিনে আশীর্বাদ করলে বাপা রে শিক্ষিত হু তু ভালের রহ তো জীবন মঙ্গলময় হো যে আশীর্বাদ করে এবং যে প্রেরণায় এবং যা মানুষের এবং যাহ সেবা দ্বারা আমি আজ এত বড় হয়েছে আজ সমস্ত ভুলে যাইছে আজ সেমতি অনে আমি চিন্তা কর্ম মো পিতা কমতি অনেক ମୋତେ ବିଦ୍ୟାଳୟରେ ଶିକ୍ଷା ଦେଇଥିଲା ମୋର ଶିକ୍ଷକମାନେ କେମିତି ଅଛନ୍ତି ମୋର ପରିବାର ପରିଜନ କେମିତି ଅଛନ୍ତି ମୋର ସାଙ୍ଗସାଥିମାନେ କେମିତି ଅଛନ୍ତି ମୋ ଗାଁ ଭୂରେ ଯେଉଁମାନେ ସବୁ ବାସ କରୁଥିଲେ ସେମାନେ କୃଷକମାନେ କେମିତି ଅଛନ୍ତି ମୋ ଗାଁ ଗହଳିରେ ଅଭାବୀ ମନୁଷ୍ୟମାନେ ସେମାନେ କେମିତି ଅଛନ୍ତି ମୁଁ ଆଜି ସମସ୍ତଙ୍କ କଥା ଭୁଲି ଯାଇଛି ଏବଂ ନିଜେ ଗୋଟେ ବଡ଼ ଗାଡ଼ି ଚଢ଼ି ବା ଗୋଟେ କୌଣସି ଜାଗାରେ ବିରାଟ ଗୋଟେ ଗୋଟେ ପାଞ୍ଚ ତଳ ବା ଦୁଇ ତଳ ପ୍ରାସାଦ ଗୋଟାଏ କରି ରାଜକୀୟ ଢଙ୍ଗରେ ଜୀବନଯାପନ କରି ଭାବୁଛେ ନିଜକୁ ଯେ ମୁଁ ସବୁଠାରୁ ଶ୍ରେଷ୍ଠ ହୋଇଯାଇଛି ଏହା ନୁହେଁ ମୁଁ ବରଂ ମୁଁ ସମସ୍ତଙ୍କ ଠାରୁ ଘୂର୍ଣ୍ଣ୍ୟ ଜୀବନଯାପନ କରୁଛି ବୋଲି ଭାବିବାକୁ ମୋତେ ପଡ଼ିବ ତେଣୁ ଆମେ ଏହି ଘୂର୍ଣ୍ଣ୍ୟ ଜୀବନଯାପନରୁ ରକ୍ଷା ପାଇବାକୁ ହେଲେ ଆମମାନଙ୍କୁ ଜଣେ ସେହିଭଳି ଭାବରେ ମାର୍ଜିତ ଯାହାର ପଥକୁ ଆମେ ଅନୁସରଣ କରିବା ଯିଏ ଆମର ପଥ ପ୍ରଦର୍ଶକ ହେବେ ଯାହାକୁ ଦେଖିଲେ ମୁଣ୍ଡ ନଇଯାଏ ଯିଏ ସତତ ନିଜେ ଦୁଃଖରେ ରହି ଆମମାନଙ୍କୁ ସତତ ଭଲ ଶିକ୍ଷା ଦେଉଥାନ୍ତି ଆମେ ତାଙ୍କୁ ଗୁରୁତ୍ୱ ଦେଉ ତାଙ୍କୁ ଆମେ ଗୁରୁ ବୋଲି ମନ ଭିତରେ ଭାବୁ କାରଣ ଯାହାଠାରୁ ଆମେ ଯାହା କିଛି ଶିକ୍ଷା କରୁ କାଲି ଯେ ଇଏ ଜଗତ ଭିତରେ ଆମେ ଯାହାକୁ ଯାହା ସବୁ ଦେଖୁଛେ ସମସ୍ତଙ୍କଠାରୁ ଆମେ କିଛି କିଛି ଶିକ୍ଷା କରିବାରେ ଅଛି ଆପଣ ସୂର୍ଯ୍ୟଙ୍କୁ ଦେଖନ୍ତୁ ଯଦି ଆମେ ସୂର୍ଯ୍ୟଙ୍କୁ ଦେଖିବା ତାଙ୍କଠାରୁ ଆମେ କ'ଣ ଶିକ୍ଷା କରିବା ସୂର୍ଯ୍ୟଙ୍କ ଠାରୁ ଶିକ୍ଷା କରିବା ଯେ ସୂର୍ଯ୍ୟଙ୍କ କିରଣ ନାଳ ନର୍ଦ୍ଦମା ବିଷ୍ଟା ପରିସ୍ରା ଏବଂ ଅମୃତଭାଣ୍ଡ କ୍ଷୀର ଏବଂ ଗଛ ଲତା ଏବଂ ବନ କାନ ଠାରୁ ଆରମ୍ଭ କରି ବିରାଟ ବଡ଼ ସମୁଦ୍ର ଜଳାଶୟ ଠାରୁ ଆରମ୍ଭ କରି କ୍ଷୁଦ୍ର ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ପ୍ରାଣୀଠାରେ ସମାନ ଭାବରେ ତାଙ୍କର କିରଣକୁ ସିଏ ସ୍ଥାପନ କରନ୍ତି ତାଙ୍କର କୌଣସି ବିଚାର ନାହିଁ ତା ଭିତରେ ତାଙ୍କ ଭିତରେ ମଧ୍ୟ କାଳପନ୍ୟ ନାହିଁ ଯେ ନା ମୋତେ କିଏ ପୂଜା କରିଛି ମୋତେ କିଏ ସକାଳୁ ଉଠିକି ଆଞ୍ଜୁଳାରେ ଜଳଟିଏ ଦେଇଛି ମୋତେ ସୂର୍ଯ୍ୟନାରାୟଣ ଭାବିକି ମୋତେ ପୂଜା କରିଛି ନ କରିଛି ବା ଏଠିକି ଧନୀ ଲୋକ କିଏ ଦରିଦ୍ର ଲୋକ ଏଠିକି ରାଜା ଏଠିକି ପ୍ରଜା ଏଠି ଏସବୁ କେଉଁ ଧର୍ମର କେଉଁ ବର୍ଣ୍ଣର ବିଚାର ନକରି ତାଙ୍କର କାର୍ଯ୍ୟ ହେଲା ସମସ୍ତଙ୍କୁ ସମଦର୍ଶନ କରିବା ସୂର୍ଯ୍ୟ ସମସ୍ତଙ୍କୁ ସମଦର୍ଶନ କରୁଛନ୍ତି ସେ ମଧ୍ୟ ହେଉଛନ୍ତି ଆମର ଗୁରୁ ଆମେ ତାଙ୍କଠୁ ଶିକ୍ଷା କରିବାର ଆବଶ୍ୟକ ଅଛି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଶିକ୍ଷା କରିବାର ଅଛି ଚନ୍ଦ୍ରମାଙ୍କ ଠାରୁ ମଧ୍ୟ ଶିକ୍ଷା କରିବାର ଅଛି ଏଇଭଳି ଭାବରେ ଆମେ ଯଦି ଦେଖିବା ଜଳଠାରୁ ଶିକ୍ଷା ଅଛି ଜଳ ମଧ୍ୟ କିଭଳି ଭାବରେ ବହିଯାଉଛନ୍ତି କଳକଳନା ଆୟ କରି ଶୀତଳତା ପ୍ରଦାନ ତୃଷା ମେଣ୍ଟେନ୍ କରୁଛନ୍ତି ଆମେ ଶିକ୍ଷା କରିବା ଦରକାର ଜଳ ଯଦି ନିଜ ପାଇଁ ବହୁ ନାହାନ୍ତି ଅନ୍ୟମାନଙ୍କ ପାଇଁ ଆମେ ତ ସେହିଭଳି ଭାବରେ କରିବା ଏଇଭଳି ଭାବରେ ଆମେ ଏହି କଥା ଚିନ୍ତା କରୁ କରୁ ଆମ ଅଜ୍ଞାତରେ ହେଉ ତ ଜ୍ଞାନ୍ତରେ ହେଉ ଆମର ଅନେକ ଗୁଡ଼ିଏ ଶିକ୍ଷା ବା ଶିକ୍ଷକ ହୋଇଯାଇଥାନ୍ତି ବା ଆମମାନଙ୍କ ଶିକ୍ଷାଗୁରୁ ଅନେକ ବିଷୟରେ ସୃଷ୍ଟି ହୋଇଥାନ୍ତି ଆମ ଅଜ୍ଞାତରେ ତେଣୁ ଆମେ ସମସ୍ତଙ୍କୁ ପୂଜା କରିବାର ଆବଶ୍ୟକ ରହିଛି ସମସ୍ତ ଠାରୁ ଗ୍ରହଣ କରିବା ଆବଶ୍ୟକ ରହିଛି ଆଜି ଏଇ କଥା ଏମିତି ଚାଲୁ ରହିଥିବ ଏ ମନୁଷ୍ୟର ଜୀବନଚର୍ଯ୍ୟା ଭିତରେ ଆମେ କେମିତି ଆଗେଇବା ଆଗକୁ ଆମକୁ ଋଷିମୁନିମାନେ କ'ଣ କହିଛନ୍ତି ଆମ ଜୀବନକୁ ସୁଗମ କରିବା ପାଇଁ ଆମେ ଏହିଭଳି ଭାବରେ ଆଗକୁ ଆଗକୁ ଚାଲିବା তে আজ তো সময় হয়ে যাই আসতু আজ আমার এই কার্যক্রম আমি এইটার রাখবা এবং সাত ঘটিকার আমি পুনঃ এই কার্য আরম্ভ করা আপনার মানে ভালো মন নিয়ে ভালো বুদ্ধি নেই এবং বুদ্ধি বিবেক জাগ্রত করে ধীর স্থির ভাব এই কার্যক্রম যোগ দি নিশ্চিন্ত ভাবে আপনার এর সুফল পাই লোকা সমস্ত সুখীন ভবন্তু ওম শান্তি 옴산디 옴산디.